हेलो हेलो जय जगन्नाथ। तो गुड इवनिंग। सो फाइनाली मो स्वप्न साकार होइछि। तो आमर कहबाक गले तृतीय श्रीक्षेत्र निमामी मंदिर सॉरी ସେଇଟା କୁ ଆମେ ବୁଲିବା ପାଇଁ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଗଲି ଆଉ ଏତେ ଶାନ୍ତି ଲାଗିଲା ମୁଁ ନିଜେ ବି ବିଲିଭ୍ କରିପାରୁନି। ଆପଣ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେନ୍ ଆମେ ଖାଇବା ପାଇଁ ପଳେଇଲୁ ରେଷ୍ଟୁରାଣ୍ଟ ଆମେ ଅପେକ୍ଷା କରିଥିଲୁ। ଅପେକ୍ଷାର ଫଳ ମିଠା ହେଲା ଫାଇନାଲି। ଦେନ୍ ଆମେ ଖାଇଲୁ, ଖାଇସାରିକି ପୁଣି ଚାଲିଲୁ ବୁଲିବା ପାଇଁ। ଆମେ ବି ଏନ୍ଜୟ କରୁଛୁ, ଆପଣ ବି ମୋ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ଟାଟା।